ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଭଲରେ ଥିବେ। ପୁଣି ଏକ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ପଣସ କଠାରେ ଯେଉଁ ଠକାମିରେ ପଡ଼ିଥିଲୁ, ଆଜି ଗୋଟେ ଭଲ କଠା ଆସିଛି। ଏ କଠା ହେଉଛି ମାନେ ତା ଡେମ୍ଫଟା ଦେଖନ୍ତୁ କେତେ ଶାଗୁଆ ଅଛି, ପୁରା ଫ୍ରେଶ କଠା। ବର୍ତ୍ତମାନ ତାକୁ କାଟିବେ, ସେ ବିଷୟରେ ପଚାରି ବୁଝିବା ଜ୍ଞାନମାକୁ। ଜ୍ଞାନମା, କ'ଣ କରୁଛ? ପଣସ କଠା କାଟିମି ଆଉ ରନ୍ଧା ହବ। ଆଉ ସମସ୍ତେ ପଣସ କଠା କାଟି ଶିଖିନାହାନ୍ତି। ଆଉ ପଣସ କଠା କାଟିନେ ଅଠା ବହୁତ ହାତରେ ଲାଗେ, ସେଥିପାଇଁ ଅଧିକ କାଟନ୍ତି ନାହିଁ, କାଟିବାର କାଇଦା ଜାଣିନାହାନ୍ତି। ମୁଁ ଆଗେ ସୋରିଷ ତେଲ ନେବେ, ହାତରେ ଲଗେଇବେ। ସୋରିଷ ତେଲକୁ ହାତରେ ଲଗେଇ ଦେଇକି ପଣସ କଠାକୁ ଭଲକିନା ମାଲିସ କରିଦେବେ। ମାଲିସ କରିଦେଇକି ପଣସ ଆଉ ତା ଅଠା ଲାଗିବନି, ହାତରେ ଅଠା ଲାଗିବନି। କାଟିନେ ଅଠାରେ ଲାଗିନେ ଛାଡ଼ିଯିବ ଶୀଘ୍ର। ତାକୁ ଧୋଇଦେନେ ହାତଟା ଶୀଘ୍ର ଛାଡ଼ିଯିବ। ଆଉ ତେଲ ଲଗେଇ ଦେଇକି ଟିକେ ପଣସ କଠା କାଟନ୍ତୁ, ଅଠାଟା ଶୀଘ୍ର ଛାଡ଼ିଯିବ। ଏମିତି ପଣସ କଠାକୁ କାଟିବେ ତାକୁ। ପଣସ କଠା କଟା ଦେଖିଲେ ଆଗ ଛେକ ଦେଖିବେ ପଣସ କଠା ତରକାରୀ। ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।